ଆଜିର ମୁଖ୍ୟ ଖବର। ରାଜ୍ୟରେ ପଞ୍ଜୀକୃତ ହେଲା ସ୍ୱୟଂକ୍ରିୟ ଯାନ ପଞ୍ଜୀକୃତ ବ୍ୟବସ୍ଥା ଏଟିଏସ୍। ଏଣିକି ଗାଡ଼ି ଫିଟନେସ୍ ଯାଞ୍ଚ କରିବ ଏଟିଏସ୍। ଫେବୃଆରୀ 2 ଯାଏ ଘନ କୁହୁଡ଼ି ସତର୍କ ସୂଚନା ଜାରି। ଇ କେୱାଇସି ଅପଡେଟ୍ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କଲେ ରାଜ୍ୟ ସରକାର। ଫେବୃଆରୀ 3ରେ ଜନ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ମୋହନ ଭାଗବତ 3 ତାରିଖ ଯାଏ ସଂଘର ସାଂଗଠନିକ କାର୍ଯ୍ୟର କରିବେ ସମୀକ୍ଷା। ସରସ୍ୱତୀ ପୂଜା ପାଳନକୁ ନେଇ ଦୂର ହେଲା ଦ୍ୱନ୍ଦ୍ୱ। ଫେବୃଆରୀ 2ରେ ହେବ ବୋଲି ସ୍ପଷ୍ଟ କଲେ ଶ୍ରୀମନ୍ଦିର ନୀତି ପ୍ରଶାସକ। ମହାକୁମ୍ଭକୁ ଓଡ଼ିଶାରେ ଯାଉଥିବା ଓଆରଏସଟିସିର ସ୍ୱତନ୍ତ୍ର ବସ୍ ଫେବୃଆରୀ 4 ଯାଏ ବାତିଲ। ବଦଳିଲେ 17 ଅବକାରୀ ଅଧିକାରୀ, ଏଥିରେ ସାତ ଜଣ ସୁପରିଟେଣ୍ଡେଣ୍ଟ ଅଛନ୍ତି। କୁଆଖିଆ ଥାନା ଅଞ୍ଚଳରେ ନଠୁଆବର ଗାଁରେ ଯାଜପୁରରେ ଚାଞ୍ଚଲ୍ୟକର ଘଟଣା। ପରିବାରକୁ ନିଶା ଦେଇ ପ୍ରେମିକ ସହ ଫେରାର ମାରିଲା ନାବାଳିକା। କିଟ୍ ବିଶ୍ୱବିଦ୍ୟାଳୟରେ ରେଡ୍କ୍ରସ୍ ରାଜ୍ୟସ୍ତରୀୟ ଶିକ୍ଷା ତଥା ପ୍ରଶିକ୍ଷଣ ଶିବିର ଉଦଯାପିତ। ଯୋଗଦେଲେ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିକ। ମହୁଲପାଲି ବ୍ରିଜରେ ବାଇକ୍ ଦୁର୍ଘଟଣାରେ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ବଣାଇ ବ୍ଲକ ସିହିଡିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ହଷ୍ଟେଲରୁ 15 ଛାତ୍ର ଫେରାର। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କଲେ ବିଇଓ। ଦୀର୍ଘଦିନର ଶିକ୍ଷକତା ପରେ ଆଜି ଅବସର ନେବେ ଶ୍ରୀଯୁକ୍ତ ଭାଗୀରଥୀ ମହାରଣା। ପିଟି ସାର୍ ନାମରେ ପରିଚିତ ଜଣେ ନିଷ୍ଠାପର, କର୍ମତତ୍ପର, ମିଷ୍ଟଭାଷୀ ଓ ମେଳାପୀ ଶିକ୍ଷକ ଭାବରେ ସବୁ ମହଲରୁ ଛୁଟିଛି ପ୍ରଶଂସା। ସାବଧାନ, ଏଣିକି ରେଳଧାରଣା ନିକଟରେ ସେଲ୍ଫି ଉଠାଇଲେ ଜରିମାନା ସହ ଯିବାକୁ ପଡ଼ିବ ଜେଲ୍। ହତ୍ୟା ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ, 25,000 ଟଙ୍କା ଜୋରିମାନା। ରାୟ ଶୁଣାଇଲେ ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟ। ପଟ୍ଟାମୁଣ୍ଡାଇ ଡାମରପୁର ଗାଁରେ ନିର୍ବନ୍ଧ ପରେ କନ୍ୟାକୁ ବିଷ ପିଆଇଲା ଭାବି ସ୍ୱାମୀର ପୂର୍ବତନ ପ୍ରେମିକା। ଭିଜିଲାନ୍ସ ଜାଲରେ ଆଇଟିଡିଏ ପିଏ ବିଶ୍ୱଦର୍ଶୀ ସାହୁ। ସାତଟି ସ୍ଥାନରେ ଚାଲିଛି ରେଡ୍। କୁମ୍ଭରେ ଅଘଟଣ ପରେ ଚେତିଲା ପ୍ରଶାସନ। ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସବୁ ଭିଆଇପିଙ୍କ ପାସ୍ ବାତିଲ। କୁମ୍ଭମେଳାରୁ ବଦଳିଲା ଭାଗ୍ୟ। ପ୍ରଥମ ବଲିଉଡ୍ ଫିଲ୍ମ ସାଇନ୍ କଲେ ମୋନାଲିସା। 2024 ଠକେଇ, ଦେଶରେ ପ୍ରତି ତିନିରୁ ଜଣେ ଭାରତୀୟ ହରାଇଛନ୍ତି ଟଙ୍କା। ଅରୁଣ ଜେଟଲୀ ଷ୍ଟାଡିୟମରେ ଫ୍ୟାନ୍ସଙ୍କ ଡିମାଣ୍ଡ, ନାରା ଲଗାଇ କହିଲେ, ବିରାଟ କୋହଲିଙ୍କୁ ଦିଅ ବୋଲିଂ। ଆଜି ଅର୍ଥମନ୍ତ୍ରୀଙ୍କ ଉପସ୍ଥାପନା କରିବେ ଇକୋନୋମିକ୍ ସର୍ଭେ ରିପୋର୍ଟ। ଜଣାପଡ଼ିବ ଦେଶର ଆର୍ଥିକ ପରିସ୍ଥିତି। ଆମେରିକାର ୱାଶିଂଟନ ଡିସିର ପୋଟୋମାକ୍ ନଦୀ ଉପରେ ମଝି ଆକାଶରେ ବିମାନ ଓ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, 64 ମୃତ।